ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ମୋ ନାନୀର ଲଗ୍ନ ଧରା ଅଛି। ଆମେ ସକାଳୁ ମୁଁ ଏଠି ଉଠିକି ଟିକେ ଠିଆ ହେଇଥିଲି। ଆମର ପୁରା ବ୍ୟସ୍ତ ଥିଲି ଆଉ ରୋଷେଇ ବି, ରୋଷେଇ ଆସିକି ପହଞ୍ଚାଇଥିଲେ। ବାପା ସବୁ ସଉଦା କରିକି ନେଇ ଆସିଥିଲେ। ଏଠି ରୋଷେଇ ଆରମ୍ଭ ହେଇଯାଇଥିଲା ଆମର। ମୋତେ କହିଲେ, ଅଦା ରସୁଣ ପେଷ୍ଟ କରିଦେ ଆଉ ହେଲା ଯେଉଁ ଚାରୁ ମଗଜ, ତାକୁ ବି ଟିକେ ପେଷ୍ଟ କରିଦିଅ। ମୁଁ ସବୁ ନେଇ ଆସିଲି। ଏଠି ଗ୍ରାଇଣ୍ଡରରେ ହେଲା ପେଷ୍ଟ କରିବା ପାଇଁ ଆଣିଲି। ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି ମସଲା। ରଖି ସାରିଲା ପରେ ମୋର ତ ବହୁତ କାମ ଅଛି, କ'ଣ କରିମି? ପୁଣି ହେଲା ବଡ଼ ନାନୀର ତ ସରିଲା ପରେ ମଝିଆ ନାନୀର ହେଲା, ପୁଣି ଆରମ୍ଭ ହେଇଯିବ ଲଗ୍ନ। ଇଏ ନାନୀ, ବଡ଼ ନାନୀର ଆଗେ ବାହାଘର ସରିଯିବ, ତାପରେ ତା ଅଷ୍ଟମଙ୍ଗଳା ଦିନ ନାନୀର ଲଗ୍ନ ଧରା ହେବ ବୋଲି ଆମେ ଭାବିଛୁ। ସେତେବେଳକୁ ଦେଖିବା କ'ଣ ହେବ। ତା ଭିତରେ କେଉଁଦିନ ମଝିଆ ନାନୀର ଲଗ୍ନ କରିଦେବୁ। କରିସାରିଲା ପରେ ପୁଣି ତାର 13 ତାରିଖ ବାହାଘର ଅଛି। ଏଠି ସବୁ ପରିବା କଟାକଟି ଚାଲିଛି। ପରିବା କାଟି ସାରିଲା ପରେ ଇଏ ତାଙ୍କର ଏଠି ରୋଷେଇ, ପୁରା ରୋଷେଇ କରିବାରେ ବ୍ୟସ୍ତ। ଆଜି ଆମ ଆଇଟମ୍ ହେବ ଭାତ, ଡାଲି, ମିକ୍ସଚର୍ ତରକାରୀ ଆଉ ମାଛ, ମଟନ୍, ଚାଟଣୀ ଆଉ ହେଲା ପାମ୍ପଡ଼, ଏତିକି ହେବ। ଆଉ ଛେଞ୍ଚଡ଼ା ବି ହେବ, ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା। ଏଠି ମଟନ୍ ବସିଛି ଏଠି। ତାପରେ ଚାଟଣୀ ହେଲା। ମୁଁ ତା ଭିତରେ କାମ କରିତେ ପଳେଇଥିଲି ଆଉ ଭିଡ଼ିଓ ଟିକେ କ୍ୟାପଚର୍ କରିପାରିଲିନି। ମୁଁ ଏଠି ଗାଧେଇ ପାଧେଇକି ଆସିକି ବାହାରି ଆସିଥିଲି। ମୁଁ ଆଉ ମୋ ମଝିଆନି, ଦେଖ କେମିତି ଆମେ ସେମ୍ କଲର୍ର ଡ୍ରେସ୍ ପିନ୍ଧି ଦେଇଥିଲୁ। ଆମ ଧନ ଆସି ପଛ ଆଡ଼କୁ କହୁଛି, ଦୁଇ ଜଣ ସେମ୍ ଡ୍ରେସ୍ ପିନ୍ଧି ଦେଇଛନ୍ତି। ମୋ ଡ୍ରେସ୍ଟା କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ ନିଶ୍ଚିନ୍ତ। ତାପରେ ମୁଁ ଆଉ ଧନ, ବଡ଼ବାପା ଟିକେ ମଟନ୍ କଷା ଆଣି ଖାଇଦେଲୁ। ଏଠି ହେଲା ଆମର ଫିଙ୍ଗର ଚିପ୍ସ ପାଇଁ ହେଉଥିଲା। ନାନୀକି ଏଠି ରୁବି ନାନୀ ସଜ କରିଦେଉଥିଲା। ରୁବି ନାନୀ ଆମ ଘର ପାଖରେ ଗୋଟେ ଝିଅଟେ, ସେ ହେଲା ଆସିକି ସଜ କରିଦେଉଥିଲା। ଆଉ ଆମେ ଫାଷ୍ଟ ଭାବିଥିଲୁ ଏଇ ଶାଢ଼ୀଟା ପିନ୍ଧେଇକି ରଖିଥିବୁ ମୁଁ, ଆଉ ତାଙ୍କ ଘରେ ଆସିଲା ପରେ ସେ ଆଉ ଗୋଟେ ଶାଢ଼ୀ ପିନ୍ଧିବ, ତାଙ୍କର ଯେଉଁ ଆଣିଥିବେ ପୁଅର। ଆମେ ନାନୀକି ଏଠି ସଜବାଜ କରିଦେଇଥିଲୁ, ସେ ରେଡ଼ି ହେଇଯାଇଥିଲା। ତାପରେ ଆମେ ଯାଇ ଟିକେ ବାହାରେ ଫଟୋ ଉଠେଇଦେଲୁ କିଛି। ଫଟୋ ଉଠେଇ ସାରିଲା ପରେ ତ ଆସିକି ଜଷ୍ଟ ବସିଛୁ, ପୁଅ ଘର ଲୋକ ଆସି ପହଞ୍ଚି ଯାଇଥିଲେ। ଆମେ ଏଠି ସମସ୍ତଙ୍କୁ ବସେଇ ଦେଇକି କୋଲ୍ଡ ଡ୍ରିଙ୍କସ୍ ଦେଇଦେଲୁ। ଦେଇ ସାରିଲା ପରେ ଟିଫିନ୍ ଏଠି ସବୁ କଟାକଟି ଚାଲିଛି। ଆପେଲ୍, ଅଙ୍ଗୁର କଟା ହେଲା, ମିକ୍ସଚର୍ ଆଉ ମିଠା ଦିଆହେଲା ସବୁ। ତାପରେ ଆସିକି ଆମେ, ମୁଁ ଦେଖିଲି ଲଗେଜଟା କ'ଣ ଦେଇଛନ୍ତି ତାଙ୍କର ସବୁ ପୁଅ ଘର। ଏଠି ଲଗେଜ ଆମେ ଖୋଲିଲୁ। ଖୋଲି ସାରିଲା ପରେ ଶାଢ଼ୀ, ତାଙ୍କର ଯେତିକି ସଜ ଦେବା କଥା ଦେଇଥିଲେ। ଆମେ ତାପରେ ନାନୀକି ଶାଢ଼ୀ ପିନ୍ଧେଇ ଦେଇଥିଲୁ। କହିଲେ, ପିନ୍ଧିକି ରେଡ଼ି ହୁଅ, ଝିଅକୁ ଡକା ହେବ, ପୂଜାରେ ବସିବ ବି ତାଙ୍କର ଲୋକ ଦେଖିବେ। ଏଠି ନାନୀକି ଆମେ ଶାଢ଼ୀ ପିନ୍ଧା ପିନ୍ଧି କରିଦେଇଥିଲୁ। ତାପରେ ନାନୀ କହିଲେ, ଝିଅକୁ ଆଣ। ଆମେ ଏଠି ନାନୀକି ନେଇକି ଗଲୁ। ନାନୀ ସହ ମୁଁ ଯାଇଥିଲି। ନାନୀ ତାପରେ ଯାଇକି ଏଠି ଡରିଲା, କହିଲା ମୋତେ କ'ଣ ପଚାରିବେ, କ'ଣ ନାହିଁ। ସେ ଟିକେ ଡରୁଥିଲା ବହୁତ। ତାପରେ ହେଲା ନାନୀ କହିଲା କି ମୁଁ ଭଲ ଦେଖାଯାଉଛି ନା? ନା ମୋତେ ଦେଖିକି କିଛି କହିବେ? ମୁଁ କହିଲି, ହଁ, ତୁ ତ ଭଲ ଦେଖାଯାଉଛୁ, ଆଉ ଚାଲ ଦେଖିବା କ'ଣ କହୁଛନ୍ତି। ତାପରେ ଆମେ ଯାଇକି ସେଠି ବସିଲୁ। ବସି ସାରିଲା ପରେ ନାନୀକି ପଚାରିଲେ, ତମ ବାପା ନାଁ କ'ଣ, ତମ ନାଁ କ'ଣ? ପଚାରି ସାରିଲା ପରେ ତାକୁ କହିଲେ, ତମ କ'ଣ ପାଠ ପଢ଼ିଛ, ଏମିତି ପଚାରି ସାରିଲା ପରେ ତାଙ୍କର ଗୋଟେ ମୁଦି ଦେଲେ, ସୁନା ମୁଦି। ଆଉ ନାନୀ ହେଲା ତାଙ୍କ ଶ୍ୱଶୁର ଯିଏ ହେବେ, ମଝିଆ ଶ୍ୱଶୁର, ସିଏ ହେଲା ମୁଦି ଦେଇଥିଲେ, ପିନ୍ଧେଇଲେ। ପିନ୍ଧେଇ ସାରିଲା ପରେ ଆମେ ଏଠୁ ପଳେଇ ଆସିଲୁ। ପୁଣି ନାନୀ ମୁଁ ସବୁ କଥା ଆଲୋଚନା ହେଲା, ଆମର ଦିନରେ ବାହାଘର ହିଁ ହେବ। ଆମେ ଏଠୁ ପଳେଇ ଆସିଲୁ ନାନୀ ଆଉ ମୁଁ। ତାପରେ ମୋତେ ହେଲା, ମୁଁ ଯେହେତୁ ଯାଇଥିଲି ତାଙ୍କ ସହ, ମୋତେ ସେଠି 500 ଟଙ୍କା ଦେଇଥିଲେ। ମୁଁ ପଳେଇ ଆସିଲୁ। ତାପରେ ଆସିକି ମୁଁ ଦେଖିଲି, ଚାଲ ଦେଖିବା ଆଇଟମ୍ କ'ଣ ହେଇଛି। ଏଇଆ କହିକି ଯାଇକି ଦେଖିଲା ବେଳକୁ ସଇଲାଣି କି ନାହିଁ, ଯାଇକି ଦେଖିଲା ବେଳକୁ ଚାଟଣୀ ହେଇଯାଇଛି, ଡାଲି ହେଇଯାଇଛି, ମିକ୍ସଚର୍ ତରକାରୀ, ଘାଣ୍ଟ ଆଉ ମଟନ୍ ବି ହେଇଯାଇଥିଲା, ଆଉ ପାମ୍ପଡ଼, ଟିକେ ଫିଙ୍ଗର ଚିପ୍ସ ସବୁ ହେଇଯାଇଥିଲା। ମାଛ ବି ହେଇଥିଲା, ମାଛ ବି ହେଇଯାଇଥିଲା। ତାପରେ ମୁଁ କହିଲି, ସେଠି ଖାଇବା ତ ରେଡ଼ି ହେଇଗଲାଣି। ତାପରେ ଝିଅକୁ ଡାକିଥିଲେ। ଏଇ ଏପଟେ ଆସିକି ଦେଖିଲା ବେଳକୁ ପୂଜା ଆରମ୍ଭ ହେଇଯାଇଥିଲା। ଏଠି ବାପା ଆଉ ନାହକ, ବ୍ରାହ୍ମଣ, ବାରିକ ଆଉ ହେଲା ବଡ଼ବାପା ଯିଏ ହେବେ, ସିଏ ବି ଆସିକି ବସିଥିଲେ। ପୂଜା ଚାଲିଥିଲା। ତା ଭିତରେ ଆମେ କହିଲୁ, ଚାଲ ଖାଇଦେବା। ଏଠି ତା ପୁଅ ଘର ଲୋକ ଆସିକି ଖାଇଲେ। ଖାଇସାରିଲା ପରେ ଅଧା ଲୋକ ଫାଷ୍ଟ ଖାଇଲେ, ତାପରେ ଆଉ ଅଧା ଲୋକ ଖାଇଲେ। ତା ଭିତରେ ନାନୀକି ଡାକିଲେ କି ଝିଅକୁ ଆଣ, ପୂଜାରେ ବସିବ। ନାନୀ ବି ଯାଇଥିଲା, ପୂଜାରେ ବସିଲା, କ'ଣ ପୂଜା ହେଲା। ତାପରେ ମୋର ଖାଇବା ପାଳି ପଡ଼ିଥିଲା। ମୁଁ ଏଠି ଖାଇଲି। ଖାଇସାରିଲା ବେଳକୁ 3ଟା ହେତେବେଳକୁ ହେଲାଣି। ତାପରେ ଖାଇସାରି ବହୁତ କାମ ଥିଲା। କାମ ସାରିଲା ପରେ ସନ୍ଧ୍ୟାବେଳେ ବଡ଼ ମା କହିଲା କି ଚାଲ ଘରେ ନେଇକି ଦେଇ ଆସିବା ମିଠା। ସମସ୍ତଙ୍କ ଘରେ ନେଇକି ମିଠା ବାଣ୍ଟି ଦେଇ ଆସିଲୁ। ରହିଲି ସାଙ୍ଗମାନେ, ମୋ ବ୍ଲଗ୍ ଆଜି ଏଇଠି ଶେଷ ହେଉଛି। ପୁଣି କ'ଣ ହେବ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।